ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜି ଭାରତୀୟ ବାୟୁସେନା ଏମିତି ଏକ କାରନାମା କରି ଦେଖେଇଛି ଯାହାକି ଚାଇନାକୁ ପରାସ୍ତ କରିବା ପାଇଁ ଆମ ଭାରତ ନିକଟରେ ମଧ୍ୟ ଏମିତି ଅସ୍ତ୍ର ରହିଛି ଯିଏକି ବିନା ଜିପିଏସ୍ରେ ଚାଇନାର ସମସ୍ତ ଯାକ ଏୟାର ଡିଫେନ୍ସ ସିଷ୍ଟମକୁ ଧୂଳିସାତ କରିପାରେ। ଏଭଳି ଟେକ୍ନୋଲୋଜି ବହୁତ କମ୍ ଦେଶ ନିକଟରେ ରହିଛି ଯାହାଙ୍କ ଅସ୍ତ୍ର ବିନା ଜିପିଏସ୍ରେ ମଧ୍ୟ ନିଜ ଟାର୍ଗେଟକୁ ଧ୍ୱଂସ କରିବାରେ ସମର୍ଥ ଅଟେ। ଠିକ୍ ଏଭଳି ଅସ୍ତ୍ରକୁ ଗତକାଲି ଭାରତୀୟ ବାୟୁସେନା ଦ୍ୱାରା ସଫଳତାପୂର୍ବକ ପରୀକ୍ଷଣ କରାଯାଇଥିଲା। ଏହାକୁ ଦେଖି ଚାଇନା ୟୁଏନ୍ଏସ୍ସି ନିକଟରେ କ୍ରନ୍ଦନ ଆରମ୍ଭ କରିବାର ସମ୍ଭାବନା ରହିଛି କାରଣ ଆମ ଭାରତର ଏହି ମିସାଇଲ୍ ନିଜ ସୀମା ଭିତରେ ରହି ଚାଇନାର ଏୟାର ଡିଫେନ୍ସ ସିଷ୍ଟମକୁ ବର୍ବାଦ କରିପାରେ। ତେବେ ଖବର କ'ଣ ରହିଛି ଏହା ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡିଓକୁ ଏକ ପ୍ୟାରା ଲାଇକ୍ କରିଦିଅନ୍ତୁ। ଏଠାରେ ମୁଁ ଇସ୍ରାଏଲ୍ର ଏକ୍ସଟେଣ୍ଡେଡ୍ ଷ୍ଟାଣ୍ଡ ଅପ୍ ରେଞ୍ଜ ଏୟାର ଟୁ ସର୍ଫେସ୍ ମିସାଇଲ୍ କ୍ରିଷ୍ଟାଲ ମେଜ୍ 2 ବିଷୟରେ କହୁଛି। କ୍ରିଷ୍ଟାଲ ମେଜ୍ର ନାମ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ପ୍ରଥମ ଥର ପାଇଁ ଶୁଣୁଥିବେ କିନ୍ତୁ ଆମ ଭାରତୀୟ ବାୟୁସେନା ଅନେକ ଦିନରୁ ଇସ୍ରାଏଲ୍ର ଏହି ବାଲିଷ୍ଟିକ୍ କ୍ରୁଜ୍ ମିସାଇଲ୍କୁ ବ୍ୟବହାର କରି ଆସୁଛି। ଯେତେବେଳେ ଚାଇନା ସହିତ ଲଦାଖରେ ଷ୍ଟାଣ୍ଡ ଅପ୍ ହୋଇଥିଲା ସେତେବେଳେ ଇସ୍ରାଏଲ୍ ଠାରୁ ଆମ ଭାରତ ରକ୍ସ ବା କ୍ରିଷ୍ଟାଲ ମେଜ୍ 1 ମିସାଇଲ୍କୁ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ ପାୱାର ଅନ୍ତର୍ଗତ କିଣିଥିଲା। ଗତକାଲି ଯେଉଁ ପରୀକ୍ଷଣ କରାଗଲା ତାହା କ୍ରିଷ୍ଟାଲ ମେଜ୍ 1ର ଲାଟେଷ୍ଟ ଭର୍ଜନ ଅଟେ ଯାହାକି ଇସ୍ରାଏଲ୍ରେ ଏହାକୁ ରକ୍ସ ମିସାଇଲ୍ କୁହାଯାଉଥିବା ବେଳେ ଆମ ଭାରତରେ କ୍ରିଷ୍ଟାଲ ମେଜ୍ 2 କୁହାଯାଉଛି। ଏହି ଏୟାର ଟୁ ସର୍ଫେସ୍ ବାଲିଷ୍ଟିକ୍ କ୍ରୁଜ୍ ମିସାଇଲ୍ର ଖାସ ତଥ୍ୟ ଜାଣି ଚାଇନାର ମୁଣ୍ଡ ଘୁରିଯିବ। ଲାଟେଷ୍ଟ ମିଡିଆ ରିପୋର୍ଟ ମୁତାବକ ଗତକାଲି ଭାରତୀୟ ବାୟୁସେନାର Su-30 MKI ଫାଇଟର ଜେଟ୍ ଦ୍ୱାରା ଆଣ୍ଡାମାନ ନିକୋବର ଦ୍ୱୀପରୁ ଏୟାର ଟୁ ଗ୍ରାଉଣ୍ଡ କ୍ରିଷ୍ଟାଲ ମେଜ୍ 2 ମିସାଇଲ୍ର ସଫଳ ପରୀକ୍ଷଣ କରାଯାଇଥିଲା ଯାହାକି 250 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ଧୂଳିସାତ କରିପାରେ। ଏହି ମିସାଇଲ୍କୁ ଖାସ କରି ଶତ୍ରୁ ଦେଶର ଲଙ୍ଗ ରେଞ୍ଜ ରାଡାର ଏୟାର ଡିଫେନ୍ସ ସିଷ୍ଟମ ଏବଂ ହାଇ ଭାଲ୍ୟୁ ଡିଫେନ୍ସ ଆସେଟ୍ସକୁ ନଷ୍ଟ କରିବା ପାଇଁ ଡିଜାଇନ୍ କରାଯାଇଛି। ଭାରତୀୟ ବାୟୁସେନା ଚାଇନା ସହିତ ଷ୍ଟାଣ୍ଡ ଅପ୍ ସମୟରେ ରାମ୍ପେଜ୍ ଏବଂ ରକ୍ସ ମିସାଇଲ୍ କିଣିଥିଲା ଯାହାକି ରକ୍ସ ବା କ୍ରିଷ୍ଟାଲ ମେଜ୍ 1ର ମାତ୍ର 100 ମିସାଇଲ୍ କିଣାଯାଇଥିଲା। ଏହାକୁ Su-30 MKI ଫାଇଟର ଜେଟ୍ ଏବଂ ମିରାଜ 2000ରେ ବ୍ୟବହାର କରାଯାଏ କିନ୍ତୁ ଆଗାମୀ ଦିନରେ ଏହି କ୍ରିଷ୍ଟାଲ ମେଜ୍ 2 ମିସାଇଲ୍ର ସ୍ୱଦେଶୀ ଭେରିଆଣ୍ଟ ବାୟୁସେନାକୁ ମିଳିଯିବ ଏବଂ ଏହି ମିସାଇଲ୍ ସିଷ୍ଟମର ନାମ ହେବ ରୁଦ୍ରମ 2। ରୁଦ୍ରମ 2 ସିରିଜ୍ରେ 2 ମିସାଇଲ୍ ତିଆରି କରାଯାଉଛି। ଗୋଟିଏ ହେଲା ଆଣ୍ଟି ରେଡିଏସନ୍ ହେଡ୍ ସହିତ ଆସିବ ଏବଂ ଅନ୍ୟଟିଏ ହେଲା ଇମେଜିଂ ଇନ୍ଫ୍ରାରେଡ୍ ସିକର ସହିତ ଆସିବ। ତଥାପି ରୁଦ୍ରମ 3 ମିସାଇଲ୍ର ରେଞ୍ଜ ଅଧିକ ହେବ କିନ୍ତୁ ବର୍ତ୍ତମାନ ଏହି ମିସାଇଲ୍ ଟେଷ୍ଟିଂରେ ରହିଛି। କ୍ରିଷ୍ଟାଲ ମେଜ୍ 2 ମିସାଇଲ୍ର ଆଉ କିଛି ଖାସ ତଥ୍ୟ ବିଷୟରେ ଯଦି କୁହାଯିବ ତେବେ ଏହି ମିସାଇଲ୍ ବିନା ଜିପିଏସ୍ରେ ମଧ୍ୟ ଚାଇନାର ଯେକୌଣସି ଟାର୍ଗେଟ୍ ଉପରେ ବ୍ଲାଷ୍ଟ ହୋଇପାରେ। ଆପଣମାନେ ସମସ୍ତେ ଜାଣନ୍ତି ଚାଇନାରେ ଜିପିଏସ୍ କାମ କରେ ନାହିଁ। ଚାଇନାର ସ୍ୱଦେଶୀ ବାଇଡୁ ମ୍ୟାପ୍ ରହିଛି ତେଣୁ ଆମେରିକାନ ଜିପିଏସ୍ରେ ଲେସ୍ ମିସାଇଲ୍ ଚାଇନାର ସଠିକ୍ ଜାଗାରେ ବ୍ଲାଷ୍ଟ ହେବ ନା ନାହିଁ କୁହାଯାଇପାରିବ ନାହିଁ କିନ୍ତୁ ଇସ୍ରାଏଲ୍ର ଏହି କ୍ରିଷ୍ଟାଲ ମେଜ୍ ନନ୍ ଜିପିଏସ୍ରେ ମଧ୍ୟ କାମ କରିପାରେ ଯେମିତିକି ବ୍ରହ୍ମୋସ୍ ମିସାଇଲ୍ ଭଳି। ଆପଣମାନେ ସମସ୍ତେ ଜାଣନ୍ତି ବ୍ରହ୍ମୋସ୍ ମିସାଇଲ୍ରେ ଆମ ଭାରତର ସ୍ୱଦେଶୀ ନାଭିକ୍ ନେଭିଗେସନ୍ ସିଷ୍ଟମ ଲାଗିଛି। କ୍ରିଷ୍ଟାଲ ମେଜ୍ର ଆଉ ଏକ ଖାସ ତଥ୍ୟ ହେଲା ଏହା ଶତ୍ରୁ ଦେଶର ବାଲିଷ୍ଟିକ୍ ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ମଧ୍ୟ ଅତି ସହଜରେ ଚକମା ଦେଇପାରେ। ଏହା ସହିତ ଏଥିରେ ଲାଗିଥିବା ୱାରହେଡ୍କୁ ମଝି ରାସ୍ତାରେ ମଧ୍ୟ ବ୍ଲାଷ୍ଟ କରାଯାଇପାରେ। ବାୟୁସେନାର କହିବା ମୁତାବକ କ୍ରିଷ୍ଟାଲ ମେଜ୍ ମିସାଇଲ୍ ଡିପ୍ ଷ୍ଟ୍ରାଇକ୍ କରିବାରେ ବିଶେଷ କାମରେ ଆସିବ। ଓଭରଅଲ୍ ଦେଖାଯିବ ତ କ୍ରିଷ୍ଟାଲ ମେଜ୍ 2 ମିସାଇଲ୍ ଆମ ବାୟୁସେନାର କ୍ଷମତାକୁ ଦ୍ୱିଗୁଣିତ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ ଆମ ବାୟୁସେନାକୁ କେତେ ସଂଖ୍ୟାରେ କ୍ରିଷ୍ଟାଲ ମେଜ୍ ମିସାଇଲ୍ର ଆବଶ୍ୟକ ରହିଛି ଏବଂ ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡିଓକୁ ଲାଇକ୍ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, ଥ୍ୟାଙ୍କ୍ସ ଫର୍ ୱାଚିଂ।